ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଗ୍ରୀନଲୋ ନିକଟରେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ବେଲପାହାଡ଼ ହେମଗିରି ରାସ୍ତା ଉପରେ ମୃତଦେହ ପଡ଼ିରହିଥିବା ବେଳେ ଅଜଣା ଯୁବକଙ୍କ ହାତ ଓ ମୁହଁରେ କପଡ଼ା ବନ୍ଧା ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି। ପରିଚୟ ନଷ୍ଟ ପାଇଁ ଅଜଣା ଯୁବକଙ୍କୁ ହତ୍ୟା ପରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିବାର ପୋଲିସ ସନ୍ଦେହ କରୁଛି। ଲଖନପୁର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆଖପାଖର ସିସିଟିଭି ଫୁଟେଜକୁ ଖୋଜିବା ଆରମ୍ଭ କରିଦେଇଛି।